ସୁଉଚ୍ଚ ତୋରଣରେ ମାଙ୍କ ପୂଜା, ରଙ୍ଗୀନ ଆଲୋକମାଳରେ ସଜ୍ଜିତ ସହର। ବର୍ଷକୁ ବର୍ଷ ବଢ଼ୁଛି ପେଣ୍ଡାଲର ବଜେଟ୍। ରାଜଧାନୀର ବିଭିନ୍ନ ପୂଜା କମିଟି ମଧ୍ୟରେ ସତେ ଯେମିତି ଚାଲିଛି ପେଣ୍ଡାଲ ପ୍ରତିଯୋଗିତା। ଏଥର ବରମୁଣ୍ଡାର ରାଜସ୍ଥାନୀ ପ୍ୟାଲେସ୍, ରସୁଲଗଡ଼ରେ ଗୁଜରାଟର ଲକ୍ଷ୍ମୀନାରାୟଣ ମନ୍ଦିର, ନୟାପଲ୍ଲୀରେ ଟେରାକୋଟାର ଥିମ୍, ପୁଣି ଡମଣାରେ ଦୁବାଇର ପ୍ୟାଲେସ୍ ତିଆରି ହୋଇଛି। ରାଜଧାନୀକୁ ଘେରାଇ ବୁଲି ଆସିଲେ ମନ ମୋହିବ ସୁଉଚ୍ଚ ପେଣ୍ଡାଲ, ସୁନ୍ଦର ଆଲୋକମାଳରେ ସାଜସଜା। ପୂଜା ମଣ୍ଡପର ବଜେଟ୍ ଯଦି ଆକଳନ କରିବା ତେବେ ପ୍ରତି ପୂଜା ମଣ୍ଡପରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ବର୍ଷକୁ ଥରେ ମାଙ୍କର ଆଗମନରେ ଏ ଉତ୍ସବର ଖର୍ଚ୍ଚ ସିଧା ବେଙ୍ଗଲ ପକେଟକୁ ଗରମ କରୁଛି। କଥାଟା ଶୁଣିବାକୁ ପିତା ଲାଗିପାରେ। ଅସ୍ମିତାର ଗୀତ ଗାଉଥିବା ଲୋକ ବେଙ୍ଗଲୀ ଲେଖା ଦେଖି ଚୁପ୍ ରହୁଛନ୍ତି କିପରି? ପଶ୍ଚିମବଙ୍ଗ କାରିଗରୀର ପ୍ୟାଲେସ୍ ଦେଖିଲେ ଲାଗୁଛି ଓଡ଼ିଶାରେ ଏବେ ବିଶୁ ମହାରଣାଙ୍କର ଅଭାବ। ଧର୍ମପଦ କଥା ପଚାରେ କିଏ?